ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁଟା କ'ଣ କହିଲେ? ମୋ ନାଁ ଗଦାଧର ସାହୁ। ବୟସ ହେଲା 66। 1982 ମସିହାରେ ମନ୍ଦିର ପାଖରେ ଦୋକାନ ଆମର ଥିଲା। ଯଦି ଆପଣମାନେ ପୁରୀ ଆସୁଛ ତାହେଲେ ଏଇ ସ୍ପେଶାଲ ଆଇଟମ ଟ୍ରାଏ କରିବା ଜମା ବି ଭୁଲିବ। ସାଙ୍ଗମାନେ ମୁଁ କହୁଛି ପୁରୀରେ ଥିବା 45 ବର୍ଷିଆ ପୁରୁଣା ଆଉ ବହୁତ ଫେମସ ମଟର ପାଣି, ଯୋଉଟା କି ମଟର ବାମ୍ଫ ନାଁରେ ଫେମସ। ଆଜ୍ଞା ହଁ ଠିକ ଶୁଣିଲେ, ମୁଁ କହୁଛି ଆମ ପୁରୀରେ ଥିବା ଗଦାଧର ମଉସାଙ୍କ କଥା, ଯିଏକି ଦୀର୍ଘ 45 ବର୍ଷରୁ ମଟର ପାଣି ଦେଇ ଆସୁଛନ୍ତି। ତ ଫ୍ୟାମିଲି ମୁଁ ଏଇଠି ଆଉ ଲେଟ୍ ନ କରି ଗୋଟେ ପ୍ଲେଟ୍ ଅର୍ଡର କରିଥିଲି ମଟର ପାଣି। ଦେନ୍ ସେକେଣ୍ଡ ଟାଇମ ମୁଁ ମଉସାଙ୍କୁ କହିଦେଇଥିଲି, ମଉସା ମୋ ପାଇଁ ଗୋଟେ ସ୍ପେଶାଲ ଆଇଟମ ବନେଇଦିଅ, ଯୋଉଟା କି ନାଁ ହଉଛି ଆଲୁ ଟିକି। ଖାଲି ମଟର ପାଣି ନୁହେଁ, ଆପଣ ଟ୍ରାଏ କରିପାରିବେ ତାଙ୍କର ସ୍ପେଶାଲ ଆଇଟମ ଯାହା ନାଁ ହଉଛି ଆଲୁ ଟିକି, ଯୋଉଟା କି ପୁରୀରେ ଆଉ କୋଉଠି ବି ପାଇବେନି। ଏଇଟା ହେଲା କଞ୍ଚା ଲଙ୍କା, ୟା ଦେହରେ ପଡ଼ିଲା ଟିକେ ମଟର ପାଣି, ତା ଦେହରେ ପଡ଼ିଲା ଟିକେ ଲୁଣ, ତା ଦେହରେ ପଡ଼ିଲା ଟିକେ ଜିରା, ତା ଦେହରେ ପଡ଼ିଲା ପରିମାଣର ଲଙ୍କାଗୁଣ୍ଡ, ତା ପଛରେ ଟିକେ ଧନିଆ ପତ୍ର, ଆମ୍ବ କଷି ଅଦା, ଲେମ୍ବୁ, ଖାଇବା ପରିମାଣର ଖଟା, ଏସବୁ ମିଶିଆ ହେଇଗଲା। ୟା ଦେହରେ ଦହି ଗୋଟେ ଝାଲ ପିଆଜି, ଗୋଟେ ଦହିବରା, ଟିକେ ମଟର ଆଉ ଟିକେ ସେଉ ପାମ୍ପଡ଼ ପଡ଼ିଲା। ଏଇଟା ହେଇଗଲା ମିକ୍ସ ମଟର। ୟା ପ୍ଲେଟ୍ଟା ହେଉଛି 50 ଟଙ୍କା, ଆଉ ଖାଲି ମଟର ପ୍ଲେଟ୍ଟା 25 ଟଙ୍କା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁଟା କ'ଣ କହିଲେ? ମୋ ନାଁ ଗଦାଧର ସାହୁ। ବୟସ ହେଲା 66। 1982 ମସିହାରେ ମନ୍ଦିର ପାଖରେ ଦୋକାନ ଆମର ଥିଲା, ଆମ ବାପ ଅମଳରୁ। ବର୍ତ୍ତମାନ ସେଠୁ ଭଙ୍ଗା ଭଙ୍ଗି ହେଇଯିବାରୁ ଏଠି ଆସିକିରି ମଣିମହାଶ୍ୱର ବଗିଚାରେ 5-6 ବର୍ଷ ହେଲା ଦୋକାନ ଆମର ହେଉଛି। ଆଉ ଏଠି ବିକାଶ ସବୁ ଜିନିଷ ଆମର ସାଧା ଜିନିଷ, ମଟର ସୁପ୍, ଦହିବରା, ସାଧା ଝାଲ ପିଆଜି, ମଟର ସିଝା, ଏସବୁ ସାଧା ଜିନିଷ ଆମର ସବୁ ସେବକ ସୋସାଇଟି ପିଲାମାନେ ଆମର ଖାଆନ୍ତି। ଏ ଆମର ସବୁ ଲୋକାଲ ଜିନିଷ। ଆଉ କେତେ କ'ଣ ସବୁ ମାନେ ପ୍ରାଇସ୍ ରହୁଛି ଗୋଟେ ପ୍ଲେଟ୍କୁ? ଗୋଟେ ପ୍ଲେଟ୍ ଖାଲି ମଟର ସୁପ୍ ଯିଏ ଖାଇଲା 25 ଟଙ୍କା, ଦହିବରା ମଟର ପାଣି ଖାଇଲେ 30 ଟଙ୍କା, ସବୁ ମିଶେଇକିରି ଖାଇଲେ 50 ଟଙ୍କା ପ୍ଲେଟ୍। 50ରୁ ଆଉ ଉପରକୁ ନାହିଁ। ଲୋକେସନଟା କୋଉଠି କହିଲେ? ଏଇଟା ହେଲା ଲୋକନାଥଙ୍କର ପଛପଟ ମଣିମହାଶ୍ୱର ବଗିଚା, ମଣିମହାଶ୍ୱର ବଗିଚା ଛକ, ଲୋକନାଥଙ୍କର ପଛପଟ।